ଯେ ନିତ୍ୟ ବର୍ତ୍ତମାନ ଏଇ ବିଶ୍ୱାସଟା ଦୃଢ଼ ନଥିବ ତାହେଲେ ତାଙ୍କୁ ଲାଭ ଆଶା କରିବା ପାଇବାର ଆଶା କରିବା ଥାଏ। ସେଥିପାଇଁ କୁହାଯାଇଛି ପ୍ରଥମ ସେ ଓମ୍ନି ପ୍ରେଜେଣ୍ଟ ଓମ୍ନି ପୋଟେଣ୍ଟ, ନିତ୍ୟ ବିଦ୍ୟମାନ ଏବଂ ସର୍ବଶକ୍ତିମାନ। ତାଙ୍କଠାରୁ ଶକ୍ତିଶାଳୀ ଆଉ କେହି ନାହାନ୍ତି କି ଆଉ କେହି ସବୁଠାରେ ନାହାନ୍ତି। ଏ ଚନ୍ଦ୍ର ଯେମିତି ସବୁଠି ପଡୁଛି, ଇଣ୍ଡିଆରେ ପଡୁଛି, ଆମେରିକାରେ ପଡୁଛି, ଇଂଲଣ୍ଡରେ ପଡୁଛି, କାନାଡାରେ ପଡୁଛି, ଆଫ୍ରିକାରେ ବି ପଡୁଛି। ଚନ୍ଦ୍ର ସବୁଠି। ଆପଣ ଚନ୍ଦ୍ର ଆଉ ଗୋଟେ ଚନ୍ଦ୍ର ଆସୁଛି କି? ଏକ ଚନ୍ଦ୍ର ସମବତୀ ନଶ ତାରା ଗଣ କୁହାହେଇଛି। ଗୋଟେ ଚନ୍ଦ୍ର ଯେମିତି ସବୁଆଡେ ଶୋଭା ପାଉଛି, ଯୋଉଠି ମାଠିଆ ଥୋଇବ ସବୁ ମାଠିଆ ଭିତରେ ସେଇ ଚନ୍ଦ୍ର ଦେଖାଯାଆନ୍ତି, ସେମିତି ତାଙ୍କରି ଅଂଶ ଜୀବାତ୍ମା ଯୋଉଠି ଦେଖ ସମଗ୍ର ପୃଥିବୀରେ ସମଗ୍ର ସୃଷ୍ଟି ଭିତରେ ସେ ହିଁ ଏକମାତ୍ର ବିଦ୍ୟମାନ ସମସ୍ତଙ୍କ ଭିତରେ। ଏହି କାରଣରୁ ଶ୍ରୀ ଗୁରୁଦେବ ବିଶ୍ୱାସୀ ଭକ୍ତଙ୍କୁ ହିଁ କୃପା କରନ୍ତି। ବିଶ୍ୱାସୀ ଭକ୍ତଙ୍କୁ ସେ କୃପା କରିବେ। ବିଶ୍ୱାସ ମାନେ ସତରେ କଣ ବିଶ୍ୱାସ ନାହିଁ ଆସିଯିବ ତମ ଗୁଣଟା। ବିଶ୍ୱାସ ଅଛନ୍ତି କି ନାହିଁ ନା ରଜଗୁଣ, ସେ ଅଛନ୍ତି ସତ୍ୟଗୁଣ। ସତ୍ୟଗୁଣୀ ବିଶ୍ୱାସୀ, ରଜଗୁଣୀ ସଂଶୟୀ, ତମଗୁଣୀ ଅବିଶ୍ୱାସୀ। ତିନିଟା ଗୁଣ କାମ କରୁଛି। ଭଗବାନ କେମିତି କରୁଛନ୍ତି ସୃଷ୍ଟିଟାକୁ? ଏଇ ତ୍ରିଗୁଣଟାକୁ ରଖିକି ଭଗବାନ ସୃଷ୍ଟିଟାକୁ କଲେ। ତ୍ରିଗୁଣ ରଜୁ ପରେ ଧରି ମୃଗୀ ନଚାନ୍ତି ନରହରି। ଏ ତିନିଟା ଗୁଣକୁ ରଖିକି ଭଗବାନ ସୃଷ୍ଟିଟାକୁ ରଚୁଛନ୍ତି। ଆମର ସେ ନାକ ପଡ଼ିଆ ବଳଦଟି ଯୁଆଡେ ଟାଣୁଛନ୍ତି, ଯୁଆଡେ ଟାଣୁଛି ଛାଡ଼ିକି ଯିବ ଯାଉଛି। ତ୍ରିଗୁଣ ରଜୁ ପରେ ଧରି ମୃଗୀ ନଚାନ୍ତି ନରହରି। ଏ ତିନିଟା ଗୁଣକୁ ଠାକୁର ସେଟା କହିଲେ, ଏ ଗୁଣକୁ ତମକୁ ଅତିକ୍ରମ କରିବାକୁ ପଡିବ। ଯେ ପର୍ଯ୍ୟନ୍ତ ଗୁଣ ଭିତରେ ଥିବ ସେ ପର୍ଯ୍ୟନ୍ତ ମାୟାରେ ନାଟ କରୁଥିବ। ଏ ତ୍ରିଗୁଣଟା କାଟିବା ଗଲେ ପ୍ରଥମେ ତମ ଗୁଣ କଟିବ। ତମ ଗୁଣ ଅବିଶ୍ୱାସୀ, ଅବିଶ୍ୱାସୀ ନୁହଁ। ତାପରେ ଉଠିଲେ କଣ କରିବ? ସତରେ କଣ ଠାକୁର ଅଛନ୍ତି ବସିଛନ୍ତି, ସଂଶୟ ଆସିବ। ସିଏ ଆଉ ଦିନ ଏଇ ଗୋଟେ କଣ ବସି ଫଟୋ ପୂଜା କରୁଛନ୍ତି, ସେ ପଳେଇବ ଉଠିକି ତମ ଗୁଣି ସେ ବସିବ। ରଜମଣି ଟିକେ ଟିକେ ମନ ଥିବ ସତରେ ଠାକୁର ବସିଲେ କହୁଛୁ ତ କାଳେ ଥିବେ ବସିଥିବେ, ସଂଶୟ ଟିକେ ଆସିବ। କିନ୍ତୁ ସଂଶୟ ଆତ୍ମା ବିନଶ୍ୟତି। ସତ୍ୟଗୁଣ ଯେ ହଁ ଠାକୁର ବସିଥିବେ, ତାଙ୍କ ନାମ ରୂପ ଲୀଳା ବିଗ୍ରହ ଭିତରେ ସେ ଅଛନ୍ତି। କେମିତି ଅଛନ୍ତି ଠାକୁର ଏଇ ଜଗତରେ? ଭଗବାନ କେମିତି ଅଛନ୍ତି? ନାମ ରୂପ ଲୀଳା ବିଗ୍ରହ। ତାଙ୍କ ନାମ ଯୋଉଠି କରୁଛ ସେ ଅଛନ୍ତି। ଯୋଉଠି ନାମଟା ନିଅ ଠାକୁରଙ୍କ ସାଙ୍ଗେ ସାଙ୍ଗେ ତାଙ୍କ ଶକ୍ତି ଦେଖିପାରିବ। ଯେତେ ବିପଦରେ ପଡ଼ିଥାଉ ଠାକୁରଙ୍କ ନାମଟା ନେଇଯାଅ, କିନ୍ତୁ ସାଙ୍ଗେ ସାଙ୍ଗେ ତମ ଶକ୍ତି ଆସିଯିବ, ଅପୂରନ୍ତ ଶକ୍ତି। ତାଙ୍କ ରୂପ ଟିକେ ଚିନ୍ତା କରିଦଉ, ଦେଖିଦଉ ଧ୍ୟାନରେ, ଠାକୁର ଆସିଗଲେ, ଶକ୍ତି ଆସିଲା। ତାଙ୍କ ଲୀଳା ହଉଛି ଭକ୍ତମାନଙ୍କ ସାଙ୍ଗରେ ଠାକୁର ବସିଛନ୍ତି। ଏଇ ଭିତରେ ଠାକୁର ହିଁ ବସିଛନ୍ତି, ଲୀଳା ଭିତରେ ସେ ଅଛନ୍ତି। ভক্ত কোথায়, আমি কোথায়, হরি কোথায়। ভগবান কোথায়, হরি কোথায়। ଯୋଉଠି ହରି କଥା ପଡୁଛି ସେଇଠି ଭଗବାନ ଅଛି, ସେ ଛାଡ଼ିକି ଯାଇପାରିବେ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଛ ମଦ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହୁଛନ୍ତି ମୁଁ ବୈକୁଣ୍ଠରେ ରହୁନି, ଯୋଗୀମାନଙ୍କ ହୃଦୟରେ ରହୁନି, ମଦ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭକ୍ତମାନେ ଯୋଉ ତାଙ୍କ କଥା କହୁଛନ୍ତି ସେ କହିଲେ ହରି କୋଥାଏ, ହରି କୋଥାଏ। ତାଙ୍କ ଲୀଳା ଭକ୍ତ ଭଗବାନଙ୍କ ଲୀଳା ଯୋଉଠି ହଉଛି, ୟାଠୁ ବଳିକରେ ସ୍ୱତନ୍ତ୍ର ସ୍ଥାନ କୋଉଠି ନାହିଁ। ତ ନିଜେ ଘରେ ଯେତେ ଆମେ ପୂଜା କଲେ ଯେତେ ଆନନ୍ଦ ପାଇଲେ ମଧ୍ୟ ସଙ୍ଗରୁ ଯୋଉ ଆନନ୍ଦଟା ପାଉଛି ସେ ଆନନ୍ଦ ଘରେ ମିଳିବ। ୟାର ବିରାଟ ରୂପ ସମ୍ମିଳନୀ। ସମ୍ମିଳନୀ କରି ଯେତେ ଆନନ୍ଦ ମିଳୁଛି ସଙ୍ଗରେ ସେତେ ମିଳିବ। ଆସ୍ତେ ଆସ୍ତେ ଆନନ୍ଦଟା ବଢି ବଢି ଯାଉଛି। ସମ୍ମିଳନୀ ଯୋଉ ଆନନ୍ଦଟା ଆହୁରି ବହୁତ ଭକ୍ତଙ୍କର ସମାଗମ ହୁଏ। ଏଠି ଗୋଟେ ଗୋଷ୍ଠୀ ରହୁଛନ୍ତି, ଏଠି ଗୋଟେ ବିରାଟ ସମ୍ମିଳନୀ ହଉଛି, ତ ସମସ୍ତେ ସମ୍ମିଳନୀ ଦେଖିବାକୁ ତତ୍ପର। ତାପରେ ବିଗ୍ରହ, ନାମ ରୂପ ଲୀଳା, ତାପରେ ବିଗ୍ରହ। ଠାକୁର କହିଲେ ତମେ ମୋର ଜିଅଣିଆ ଫଟୋ ନେଇକି ପୂଜା କର, ତା ଭିତରେ ମଧ୍ୟ ମତେ ଅନୁଭବ କରିପାରିବ। ଗୃହସ୍ଥରେ ଯୋଉମାନେ ପୂଜା କରୁଛେ ସମସ୍ତେ ଘରେ ଠାକୁରଙ୍କ ବିଗ୍ରହ ରଖିଲେ ପ୍ରତ୍ୟେକ ଠାକୁରଙ୍କର ମହିମାଟାକୁ ଉପଲବ୍ଧି କରୁଛି। କେତେ କେତେ ଯେ ବିପତ୍ତି ପଡ଼ିଲା କୃଷ୍ଣ ଥିବାରୁ କିଛି ନ ବାଧେ। ଆମ ଗୁରୁ ଭାଇ ମାନେ ମା ମାନେ ଯୋଉ ଚଳୁଛନ୍ତି ଦେଖୁଥିବେ କେତେ କେତେ ବିପତ୍ତି ଆସୁଛି, ଠାକୁରଙ୍କୁ ଡାକି ଦଉଛନ୍ତି ସେ ସବୁ ଉଭେଇ ଯାଉଛି ନିମିଷରେ। ତାପରେ ପୁଣି ଭୁଲି ଯାଉଛି ଆମେ ମାୟାର କାମ। ତାପରେ ପୁଣି ତାଙ୍କ ମନେ ପକେଇଲେ ପୁଣି ସେ ଆସୁଛନ୍ତି,
ପୁଣି କଟୁଛି ଏମିତି କଟି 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 ସମ୍ପୂର୍ଣ୍ଣ ଭାବରେ କଟିଯିବ ସେଥିପାଇଁ ସମ୍ପୂର୍ଣ୍ଣ ତାଙ୍କର ନିଜର ହେଇଯିବା